ଗଜପତି ଜିଲ୍ଲା ପାରାଲାଖେମୁଣ୍ଡି ପୌରପାଳିକା ସଭାଗୃହରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଉକ୍ତ ବୈଠକରେ କନିଷ୍ଠ ଯନ୍ତ୍ରୀ ୱାଇ ଯୁଧିଷ୍ଠିର, ପୂଜାଲତା ସ୍ୱାଲ ସିଂ, ରଶ୍ମିତା ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ପ୍ରସ୍ତୁତି ବୈଠକ ଉପରେ ଆଲୋଚନା କରିଥିଲେ। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର ଶୁଭ ଉଦ୍ଘାଟନ କରିବା ପରେ କିପରି ହିତାଧିକାରୀଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ପହଞ୍ଚିବ ସେ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ବୈଠକରେ ସ୍ୱଚ୍ଛସାଥୀ ସୁପରଭାଇଜର ମାନଙ୍କ ସହ ଶିକ୍ଷକମାନେ ଉପସ୍ଥିତ ଥିଲେ।